ଅଗଷ୍ଟ 21 ତାରିଖରେ ଯୁବକଙ୍କୁ ଛୁରୀ ଭୁଷି ହତ୍ୟା ଘଟଣାରେ ଜୟପୁର ପୁଲିସକୁ ମିଳିଛି ବଡ଼ ସଫଳତା। ଜୟପୁର ସହରର କେଟିଏମ୍ ଶୋରୁମ୍ ନିକଟରେ 19 ବର୍ଷୀୟ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଏଥିରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ପୁଲିସ ଏହି ହତ୍ୟା ଘଟଣାକୁ ଭିନ୍ନ ଭିନ୍ନ ଦିଗରୁ ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ଏଥିସହ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ପାରାବେଡ଼ା ନିକଟରୁ ଜଗ ହରିଜନକୁ ଗିରଫ କରାଯାଇଥିଲା। ଜଗର ସୂଚନା ଆଧାରରେ ଏଥିରେ ସମ୍ପୃକ୍ତ ଅନ୍ୟ ଅପରାଧୀକୁ ଗିରଫ କରାଯାଇଥିଲା। ଏଥିସହ ହତ୍ୟା ଘଟଣାରେ ବ୍ୟବହୃତ ଛୁରୀ ଓ ଲୁହା ରଡ୍ ଜବତ କରାଯାଇଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ରାଷ୍ଟ୍ର ଖବର।